ଆପଣଙ୍କୁ ଲାଗିବ ପରିବେଶ ଭିତରକୁ ବସିଲେ ପିଢା ଗୁରୁ ପିଢା ହୋଟେଲରେ ବସିଲେ ଆପଣଙ୍କୁ ଲାଗିବ ଆପଣ ଘରେ ହିଁ ବସିଛନ୍ତି, ଆପଣ ଘରେ ହିଁ ବସିକି ଖାଇଲା ପରିକା ଲାଗିବ। ଗୁରୁପିଢା ହୋଟେଲରେ ଆସିଲା ପରେ ଆମେ ଦେଖିଥିଲୁ ଆଉ ସ୍ପେଶାଲ ଥାଳି ମଗିଥିଲୁ, ଆପଣ ଦେଖିପାରୁଥିଲେ ଗୋଟେ ଥାଳିରେ ବହୁତ ପ୍ରକାର ଆଇଟମ୍ ଅଛି। ମୁଁ ଏକ୍ସଟ୍ରା ଏଇଟା ନନଭେଜ୍ ମଟନ୍ ମଗେଇଥିଲି ଟ୍ରାଏ କରିବା ଗୁରୁପିଢା ହୋଟେଲର ମଟନ୍ଟା କେମିତି ଲାଗେ। ତା ସହିତ ଆପଣ ଦେଖିପାରୁଥିଲେ ଟୋଟାଲ ଏଇ ଥାଳିକୁ କେମିତିକା ଭାବେ ସଜା ଯାଇଛି, ଇଏ ହେଉଛି ବେସର, ଇଏ ହେଉଛି ଦହି ବାଇଗଣ, ଇଏ ହେଉଛି ଶାଗ ଖରଡ଼ା, ଅଲଡ଼ି ଭଜା, ଚିପ୍ସ ଅଛି, ତା ସହିତ ସାଲାଡ଼ ମଧ୍ୟ ଆସିବ, ତା ସହିତ ଡାଲି ଭାତ ଆଉ ଚାରୁ। ବ୍ରହ୍ମପୁରରେ ଆପଣ ସବୁଠି ଏଇ ଜିନିଷ ପାଇବେନି। ଗୁରୁପିଢା ହୋଟେଲର ଗୋଟେ ସ୍ପେଶାଲ ଜିନିଷ ହେଉଛି ଯେ ପ୍ରତ୍ୟେକ ଡିଶ୍ରେ ମାନେ ଚାରୁକୁ କମନ୍ ରଖିଛନ୍ତି, ମାନେ ଆପଣ ମଟନ୍ ମଗାନ୍ତୁ ଭେଜ୍ ଥାଳି ମଗାନ୍ତୁ ଆପଣଙ୍କୁ ଚାରୁ ନିଶ୍ଚିତ ଭାବେ ଗୋଟେ ପ୍ଲେଟ୍ରେ ଦିଆଯିବ। ବିନା ତେଲରେ ବିନା ମସଲାରେ ଶସ୍ତା ସୁନ୍ଦର ଏବଂ ମଧୁର। ଆଜି ସୋସିଆଲ ଥାଳିରେ ମଗେଇଥିଲି ଗୋଟେ ଆମର ଚଣା ଭଜା ଗୋଟେ ଦେଇଥିଲେ, ବେସର ଗୋଟେ ଦେଇଥିଲେ, ଆଳୁ ସାରୁ ପଡ଼ିକିନି ଚିପ୍ସ ଗୋଟେ, ଆଉ ଗୋଟେ ଦହି ବାଇଗଣ, ଶାଗ, ଏକ ନମ୍ବର ଚାରୁ। ହୋଟେଲ ସେମାନେ କରିଛନ୍ତି ସେଇ କନସେପ୍ଟ ଦେଖିକିରି ବହୁତ ଉତ୍ସାହ ହେଲା। ଆମର ଦିନେ ଏମିତି କରିବା କରିବା ହଉଥିଲେ ହେଲେ ଆମର ଏଇ ଯୋଉ ବୈରୁଣ୍ଡୀ ଛକରେ ଯୋଉ ରୁମଟା ମିଳିଲା ସେଇଟାକୁ ଦେଖିକିରି, ଏଇଟା ତ ଟିକେ କମ୍ ଜାଗା ଅଛି, ସେଇ ଯୋଉ ବଡ଼ ହୋଟେଲ ଆକାରରେ ନାହିଁ ଯୋଉ ରୁମଟା ପାଇଛି ମୁଁ ବର୍ତ୍ତମାନ, ସେଥିପାଇଁ ସେପଟେ ଦେଖିକିରି ସେଇ ପିଢା ହୋଟେଲ କନସେପ୍ଟରେ କରିବି ବୋଲି ମୁଁ ନିଜକୁ ଭାବିଲି। ସେଟାକୁ ପ୍ଲାନିଂ କରିକିରି ସେଟା ସେ ଟାଇପ୍ର କରାଇଛି, ଯେହେତୁ ଏଇଟା ବହୁତ ଗୁଡ଼ିଏ ହସ୍ପିଟାଲ ଅଛି ଲାଇନ୍ରେ, ପେସେଣ୍ଟ ଗୁଡ଼ାକ ବହୁତ ଗୁଡ଼ାଏ ଆସନ୍ତି ସକାଳୁ, ଏଇ ଜାଗାକୁ ଦେଖିକି ସେପଟେ ପେସେଣ୍ଟକୁ ଦେଖିକିରି ଆମେ ଗୋଟେ ସାଇଡ୍ ଆମେ ପିଢା ପକେଇଛୁ, ଆଉ ଗୋଟେ ସାଇଡ୍ ଆମର ଷ୍ଟୁଲ ହେଇକି ହେଉଛି, ଯେହେତୁ ସେମାନଙ୍କର ପେସେଣ୍ଟ ମାନେ ଆସନ୍ତି। କମାପୁଲି ଗୋଇଲୁଣ୍ଡି ଛକ ନିକଟରେ ଆପଣ ମିଳିଯିବ ଗୁରୁ ପିଢା ହୋଟେଲ, ନିଶ୍ଚୟ ଆସନ୍ତୁ ଟ୍ରାଏ କର। ମୁଁ ତ ଚାଲିଲି ଟେଷ୍ଟ କରିବା ପାଇଁ।